ୟାକୁ 3ରୁ 4 ଚାମଚ ଗ୍ଲାସରେ ଦେଇ, ପାଣି ଦେଇ ଗୋଳେଇ ଦେଇ, ଢକ୍ ଢକ୍ କରି ପିଇ ଦେଇ ଅଭି ଚାଲିଯାଆନ୍ତି ଅଫିସ୍। ଆଉ ଗୋଟେ ଗ୍ଲାସ୍ ମୁଁ ବି ୟାକୁ ପିଇ ମୋର ଆରମ୍ଭ କରିଦିଏ ଘର କାମ। ଆଉ ଆରାମସେ 12ରୁ 1 ପର୍ଯ୍ୟନ୍ତ ଭୋକ ତ ବିଲକୁଲ ହୁଏନି। ହ୍ୟାଲୋ, ହାଇ, ନମସ୍କାର। ମୁଁ କୃଷ୍ଣା, welcome କରୁଛି ଆଜିର ବ୍ଲଗ୍କୁ। ଇଏ ହେଉଛି ଆମ ସମସ୍ତଙ୍କର ଅତି ପ୍ରିୟର ଛତୁଆ। ଛୋଟ ପିଲାରୁ ବୟସ୍କ ଲୋକ ଯାକେ ୟାକୁ ସମସ୍ତେ ଖାଇପାରିବେ। ଯେତେବେଳେ ଆମେ ତରତରରେ ଥାଉ, କୁଆଡ଼େ ସକାଳୁ ଯିବାର ଥାଏ, ଆଗ ପଛ କିଛି ନ ଭାବି ଛତୁଆ ଟିକେ ଖାଇଦେଇ ବାହାରି ପଡ଼ୁ। ଛତୁଆ ଆପଣଙ୍କ ହିସାବରେ ଆପଣ ବନେଇ ପାରିବେ, କାହାକୁ ବେଶୀ, କାହାକୁ କମ୍ ରଖିବେ। ଆଜିର ଛତୁଆରେ ମୁଁ ନେଇଛି ଗହମ, ମୁଗ, ବୁଟ, ଚାଉଳ, ଚୁଡ଼ା, ବାଦାମ, ଶାଗୁ, ମଖାନା, ଓଟ୍ସ। ଆପଣ ଚାହିଁଲେ ଏଥିରେ ଡ୍ରାଇ ଫ୍ରୁଟ୍ସ ମଧ୍ୟ ମିଶାଇ ପାରିବେ। ଯେଉଁଗୁଡ଼ିକୁ ଭାଜିବା ପାଇଁ ବେଶୀ ସମୟ ଲାଗିବ, ତାକୁ ମୁଁ ପ୍ରଥମେ ଭାଜି ନେଇଥିଲି, ଯେମିତିକି ଗହମ, ମୁଗ, ବୁଟ। ଏଗୁଡ଼ିକୁ ଲୋ ମିଡ଼ିୟମରେ 10ରୁ 15 ମିନିଟ୍ ଭାଜିବାକୁ ପଡ଼ିବ। ଗୋଟିକ ପରେ ଗୋଟିଏ ଭାଜିଲେ ଡେରି ହେଇଯିବ। ସେଥିପାଇଁ ମୁଁ ଦୁଇଟା ଚୁଲାରେ ଦୁଇଟା କଡ଼େଇ ବସେଇ ଚଟାଚଟ ଭାଜି ନେଇଥିଲି। ମୁଗ ଆଉ ବୁଟ ନ ପୋଡ଼ି ଲାଲ ହେବା ଦରକାର। ଆଉ ଟିକେ ଫାଟି ଫାଟି ଗଲେ ଜାଣିବେ ଇଏ ହେଇଗଲା। କଡ଼େଇରେ ଭାଜି ସାରିବା ପରେ ଗୋଟିଏ କପଡ଼ା ନେଇ ତାକୁ ପୋଛି ଦେଉଥିବେ, ନହେଲେ ଗୁଣ୍ଡ ଗୁଡ଼ିକ ତଳେ ଲାଗି ପୋଡ଼ିଯିବ। ଛତୁଆଟି ବେସିକାଲି ଆମ ପାଇଁ ବନୁଛି। 6 ମାସରୁ ଛତୁଆ ଖାଇ ଖାଇ କୁହୁ ପୁରା ବୋର୍ ହେଇଯାଇଛି। ଏବେ ଟିକେ ସେ ଛତୁଆ ଖାଇବା ପାଇଁ ମଙ୍ଗୁନି। କେତେବେଳେ କେମିତି ତାକୁ ବୁଝେଇ ସୁଝେଇ ମୁଁ ଟିକେ ଦେଇଦିଏ। ଛତୁଆ ସହ ସମସ୍ତଙ୍କର କିଛି ନା କିଛି ଷ୍ଟୋରି ଅଛି। ମୁଁ ତ ଛତୁଆ ବିଲକୁଲ ବି ଖାଉନଥିଲି। ଘରେ ଛତୁଆ ଦେଲେ ହଷ୍ଟେଲରେ ସାଙ୍ଗମାନଙ୍କୁ ବାଣ୍ଟି ଦେଇ ମୁଁ ବରା ଖାଇବା ପାଇଁ ଦୌଡ଼ି ଯାଉଥିଲି। ସେତେବେଳେ ଛତୁଆର ମୂଲ୍ୟ ବୁଝିନଥିଲି। ଏବେ କିନ୍ତୁ ସପ୍ତାହରେ ଏକରୁ ଦୁଇ ଥର ଆମେ ଛତୁଆକୁ ଜଳଖିଆ ରୂପେ ଖାଉଛୁ। ଭଜାଭଜି ତ ସବୁ ସରିଗଲା। କିଛି ଗୁଜୁରାତି ଆଉ କେଶର ନେଇଛି ଫ୍ଲେଭର ପାଇଁ। ଆଉ ଏଥିରେ ମିଶାଇଥିଲି ଗୁଡ଼। ଏହିସବୁକୁ ମୁଁ ଭାଜି ସାରି ଗୋଟିଏ ଜାଗାରେ ଏକାଠି ରଖିଦେଇଥିଲି। ଏସବୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡର ଜାର୍ରେ ଗୁଡ଼ କିଛି ମିଶାଇ ଗ୍ରାଇଣ୍ଡ କରିନେଇଥିଲି। ଫାଇନ୍ ପାଉଡ଼ରର ତ କିଛି ଆବଶ୍ୟକତା ନାହିଁ, ତଥାପି ମୁଁ ଟିକେ ବଡ଼ ଚଲାରେ ସବୁ ଚଲେଇ ନେଇଥିଲି। ଏହି ଛତୁଆଟି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଛତୁଆରେ ମିଠା ପାଇଁ ତ ଗୁଡ଼ ପଡ଼ିଯାଇଛି। ଆପଣ ଚାହିଁଲେ ଏଥିରେ ଅମୁଲ ମିଶାଇ ମଧ୍ୟ ରଖିପାରିବେ। କୁହୁକୁ ଖାଇବାକୁ ଦେବାବେଳେ ସେଥିରେ କିଛି ଉଷୁମ କ୍ଷୀର ମିଶାଇ ଦିଏ। ଯେବେ ଅଭିଙ୍କ ପାଖରେ ସମୟ ନଥାଏ, ତରତର ହେଇ ଅଫିସ୍ ଯାଉଥାନ୍ତି, ତାଙ୍କ ପାଇଁ ବେଷ୍ଟ ଜଳଖିଆ ହେଉଛି ଛତୁଆ। ସେ କ୍ଷୀର ଖାଆନ୍ତିନି। ଗ୍ଲାସରେ 3-4 ଚାମଚ ଛତୁଆ ଦେଇ ସେଥିରେ ପାଣି ଗୋଳେଇ ଢକ୍ ଢକ୍ କରି ପିଇଯାଆନ୍ତି। ଆଜିକାଲି ଯାହା ଖାଇଲେ ଗ୍ୟାସ୍ର ସମସ୍ୟା। ଆମେ ବାହାରକୁ କୁଆଡ଼େ ବୁଲି ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ୟାକୁ ଟିକେ ଯଦି ସାଥିରେ ନେଇଥିବେ, ଗୋଟେ ଡବାରେ ପାଣି ମିଶାଇ ଗୋଳେଇକି ପିଇବେ, ବାହାରେ ଆଉ ଜଳଖିଆ ଖାଇବାକୁ ଦରକାର ପଡ଼ିବନି। ରିସେଣ୍ଟ ଆମେ ମହୀଶୂର ବୁଲିବାକୁ ଯାଇଥିଲୁ ଆଉ ଏଇ ଛତୁଆ ଆମର ବହୁତ କାମରେ ଆସିଥିଲା। ଛତୁଆଟି ହେଲ୍ଦି ଯେମିତି, ଟେଷ୍ଟି ବି ସେମିତି। ଛୋଟରୁ ବଡ଼ ଆପଣ ସମସ୍ତେ ଚାହିଁଲେ ଏହାକୁ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ତ ଯାଇ ଆମ ପରିବାରଟି ବଡ଼ ହେଇପାରିବ। କ'ଣ କହୁଛନ୍ତି, ଠିକ୍ କହିଲି ନା? ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ଜଣାଇବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.